ଦେଖିଲ ଏଇଟା ଇନ୍ଦ୍ରଧନୁ ନା? ଦେଖିଛ ସମସ୍ତେ? ଇନ୍ଦ୍ରଧନୁ ରଙ୍ଗ କେମିତି ଚିହ୍ନିବା କହିଲ? ଦେଖ ଏଇଠି ଗୋଟେ ଲେଖା ହେଇଛି ବାଘ ନିଶ ବନାଲା ହେଲା। ଏଇଟା ହଉଛି ଇନ୍ଦ୍ରଧନୁର ରଙ୍ଗ ନାଁ ସବୁ ହେଲା। ବାରେ ବାଇଗଣୀ ହେଲା, ଛରେ ଘନ ନୀଳ, ନୀରେ ନୀଳ, ସରେ ସବୁଜ, ହରେ ହଳଦିଆ, ନାରେ ନାରଙ୍ଗୀ, ଲାରେ ଲାଲ। ନାରଙ୍ଗୀ କୋଉଟା ଜାଣିଛ? କୋଉଟା? ସେଇଟା। ଏଥିରେ ଚିହ୍ନେଇ ପାରିବ କୋଉଟା କୋଉ ରଙ୍ଗ ବୋଲି? ମୁଁ ଯାହାକୁ ଡାକିବି ଆସିକି ଚିହ୍ନେଇବ ଦେଖିବା ହେଲା। ଏଥିରେ ସବୁ ରଙ୍ଗ ଲେଖା ହେଇଛି ହେଲା। ଯେମିତି ଆଗରେ ଦେଖେଇକି ଚିହ୍ନ କୋଉଟା କୋଉ ରଙ୍ଗ ହେଲା। ଗାଧଳଟା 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 ଜାଣିପାରିଲ ଇନ୍ଦ୍ରଧନୁରେ କେତେଟା ରଙ୍ଗ ଥାଏ? ତା ରଙ୍ଗ ଗୁଡା କଣ କଣ ସବୁ ଜାଣିପାରିଲ? କହିପାରିବ? କିଏ କହିପାରିବ ରଙ୍ଗ ନାଁ ସବୁ? କହ ସିନାଇ କହ। କଣ? ବାଘ ନିଶ ବନାଲା ସେଇ ହିସାବରେ କହ। ବାରେ ବାଇଗଣୀ, ଛରେ ଛରେ କଣ? ଘନ ନୀଳ, ନୀରେ